ପିଲାଙ୍କ ଭବିଷ୍ୟତ ସହିତ ଖେଳିବାକୁ ବି ପଛଉ ନାହାନ୍ତି ଏମାନେ। ପରୀକ୍ଷାରେ ମାର୍କ ବଢ଼ାଇବା କହି ଠକେଇ ମାମଲାରେ ଗିରଫ ହେଲେ ଆଇନଜୀବୀ। ଏ ଘଟଣା ହେଉଛି ବାଲେଶ୍ୱର। ଗିରଫ ବ୍ୟକ୍ତି ଜଣକ ହେଲେ ଖାନନଗର ଅଞ୍ଚଳର ପ୍ରଦୀପ ଦାସ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଛାତ୍ରଛାତ୍ରୀଙ୍କ ଠାରୁ ଯୁକ୍ତ ଦୁଇ ପରୀକ୍ଷାରେ ମାର୍କ ବଢ଼ାଇ ଦେବା କହି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିଲେ। ଏନେଇ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ ଆଇନଜୀବୀ ପ୍ରଦୀପ ଦାସଙ୍କୁ ଗିରଫ କରିଛି। ଏନେଇ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ଶିଳ୍ପାଞ୍ଚଳ ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏକ୍ଜାମ ସରିଲା ପରେ ସେ ମାର୍କସଟା କେମିତି ବଢ଼େଇଦେବ ସେଇଟା ତା ପାଇଁ କ୍ୱେଶ୍ଚନ ହେଉଥିଲେ। ପ୍ଲସ୍ ଯେଉଁମାନେ ପଇସା ଅଧିକ ଦେଲେନି ତାଙ୍କ କ୍ୟାରିୟର ଆଗକୁ ଖରାପ କରିଦେବ କହିକି ଏକ୍ସଟ୍ରାକ୍ସନ କରିକି ଅନ୍ୟମାନଙ୍କ ନାଁରେ ଫେକ୍ ଆକାଉଣ୍ଟ ବି ଖୋଲିଛନ୍ତି, ଯାହା ବାବଦରେ ଯେଉଁଥିରେ ସେମାନେ ଫୋନ୍ ପେ ଥ୍ରୁରୁ ପଇସା ନେଇଛନ୍ତି ଆଉ କ୍ୟାସ୍ ବି ନେଇଛନ୍ତି। ଏହି ବାବଦରେ ପାଖାପାଖି 300 ପିଲାଙ୍କଠୁ ସେ ପଇସା ନେଇଛନ୍ତି ବୋଲି ଆମେ ଚିହ୍ନଟ କରିସାରିଲୁଣି। ଫର୍ଦର ଆମର ଇନ୍ଭେଷ୍ଟିଗେସନ ଚାଲିଛି, ଏହି ନମ୍ବରଟି ବଢ଼ିବାର ଆଶଙ୍କା ଅଛି। ତାଙ୍କ ପାଖରୁ 57,000 ଟଙ୍କା, 9 ଲକ୍ଷ ଟଙ୍କାର ସୁନା ମୁଦି, ସୁନା ଚେନ୍, ବ୍ରେସଲେଟ୍, ଦାମୀ ମୋବାଇଲ, କାର୍ ସହିତ ବିଭିନ୍ନ ବ୍ୟାଙ୍କର ଏଟିଏମ୍ ଜବତ କରିଛି ଶିଳ୍ପାଞ୍ଚଳ ଥାନା ପୋଲିସ। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।